everyone, welcome back to my YouTube channel. This is the official blog and hope you all are doing very very good. So kaha khol chungi ki needles chapan man ka pai thibo bade ki sai bhai acha ho dakke daba tanku dakke ba to magic kar 1 2 3 pole ta magic lagi eta magic thila. So loko mane pura mane dekhiyo ko tam interesting ki jage keta bale sai bhai hisibe tang sathe ame dijon ko dekhibu bahut interesting laguchi vlog to pale aschanti ha to tanke kundra aschanti kundra re tanku bahut badhiya badhiya jaga tanku bulouchi hotel rahila temple rahila jaha bhi sabu eti famous jaga chhi tanku bulouchi. So aji ame explore karibo kundra ro jagannath temple jota ki bahut bada aur bahut puruna hela bahut aguru ache mu to sabu bale dekhi dekhi aschi sabu bale. So aji anke first time dekhu chanti to ame apana manku bhi pura mandir ta pura cinematic nei ki dekhibu. So aj eti arna bhogo huchi sabu kichhi huchi apana manku gote kari ki sabu jinsa apana manankar apana manku mili jibo. So video ti start kariba jiba chala. जगन्नाथ मंदिर महालक्ष्मी मंदिर हनुमान मंदिर शिव मंदिर विमला मंदिर
ମାନେ ହେଉଛି, ଏଠି କେମିତି ତିଆରି ହେଉଛି, ତାପରେ କେମିତି ଭଗବାନଙ୍କୁ ଚଢ଼ା ହେଉଛି? ଅନ୍ଧଭୋଗ ସେ ରୋଷେଇ କରିକିରି ଅନ୍ନଭୋଗ ହେଲା ପରେ ବାହାର କରିକିରି ଦିଆହେଉଛି ସମସ୍ତଙ୍କୁ ଆଉ। ଆଚ୍ଛା, ଅନ୍ନଭୋଗ ହେଇସାରିଲା ପରେ ଆମର ଲୋକାଲ ଯେତିକି ଆସୁଛନ୍ତି ଏଠି ଖାଇବା ପାଇଁ ସେମାନଙ୍କୁ ବି ଖାଇବାକୁ ଦିଆ। କେତେଟା ଟାଇମ୍ରେ ଦିଆହେଉଛି ସମସ୍ତଙ୍କୁ ଖାଇବା? ସେଟା ଘଣ୍ଟେ ଅଧେଠୁ ଦୁଇଟା ଭିତରେ ଆଉ ଆମେ 12:30ରେ ଘଣ୍ଟେ ମାରୁଛୁ, ସବୁ ମନ୍ଦିର ସରିଲା ବେଳକୁ ଗୋଟେ ହେଇଯାଉଛି, ତାପରେ କାର୍ଯ୍ୟକ୍ରମ ଖାଦ୍ୟ ଚାଲୁଛି ଆଉ। ଆଚ୍ଛା, ହେଲେ ପୂଜା କ'ଣ କ'ଣ ସବୁ ମାନେ ସବୁଠୁ ବଡ଼ ପୂଜା କ'ଣ ହେଉଛି? ବଡ଼ ପୂଜା ରଥଯାତ୍ରାଟା ଏକା ଆଉ। ତୁ ସେଇଠି ଯେଉଁ ପ୍ରକାର ହେଉଛି ସେଇଟା ଯେହେତୁ ପୁରାତନ ମନ୍ଦିର ଆମର ସେଇଠି ଶ୍ରୀକୃଷ୍ଣ ମନ୍ଦିରଟା ସେଠି ଥିଲା, ତାକୁ ଧରିକି ତାଙ୍କର ପୂଜାଟା ସେଇଠି ହିଁ ହେଇଯାଉଛି। ଏଇଠି ଖାଲି ବିଧି ମୁତାବକ ଇଏ ହେଉଛି, ଆଉ ଜଗନ୍ନାଥଙ୍କର ଯାହା ସବୁ ପୂଜା ବିଧି ଏଇଠି ହେଉଛି ଆଉ ସବୁ ଜାଗା ତ କୁନ୍ଦ୍ରାରେ ବେସିକାଲି ଏଇ ମନ୍ଦିର ଅଛି ନା ଆହୁରି ଅଛି ମନ୍ଦିର? ମନ୍ଦିର ଆଗରୁ ବି ଦୁଇଟା ମନ୍ଦିର ଆଗ ଥିଲା। ହଁ ଆଗରୁ, ହଁ ଏଇଠି ବୋଲେ 20 ବର୍ଷ ଜଗନ୍ନାଥ ମନ୍ଦିର ଇଏ ହେଲା କି ନାହିଁ ସେଇଠୁ ଆରମ୍ଭ ହେଲା, ନହେଲେ ଆଗରୁ ସେଇଠି ଆମର ରାଧାକୃଷ୍ଣ ମନ୍ଦିରଟା ସେଇଟା 50-60 ବର୍ଷ ହେଲା ଥିଲା, ସେ ଗୋଟେ ମନ୍ଦିର ହିଁ ଥିଲା, ସକାଳୁ ଭୋର 4:00ରୁ ମନ୍ଦିର ଖୋଲୁଛି। ମନ୍ଦିର ଖୋଲିଲା ପରେ ଜଗନ୍ନାଥଙ୍କର ମନ୍ଦିର ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ 5:00ରେ ହେବ, ତାପରେ 6:00ରେ ଆଉ ଥରେ ଗୋଟେ ଆଳତୀ ହେଉଛି, ଆଉ ଥରେ 7:00ରେ ଗୋଟେ ଆଳତୀ, 3 ଆଳତୀ ତାଙ୍କର ହେଉଛି, ଆଉ ସବୁ ମନ୍ଦିର ଗୋଟେ ମଙ୍ଗଳ ଆଳତୀ ହେଉଛି, ତାପରେ 7:00ବେଳକୁ ଗୋଟେ ଆଳତୀ ହେଉଛି, 2 ଆଳତୀ ହେଉଛି ସବୁ ମନ୍ଦିର, ଜଗନ୍ନାଥଙ୍କର 3 ଆଳତୀ ହେଉଛି ସବୁ। ତ ଆପଣ ମାନେ ଶିବଙ୍କୁ ପୂଜା କରୁଛନ୍ତି? ହଁ, ମୁଁ ଲକ୍ଷ୍ମୀ ମନ୍ଦିର ପୂଜା କରୁଛି, ଆଉ ହନୁମାନ ଆଉ ଶିବଙ୍କୁ 3 ପୂଜା କରୁଛି। ତ ଆପଣ କେମିତି ପୂଜା କରୁଛନ୍ତି, ମାନେ ଆପଣଙ୍କର ପ୍ରସେସ୍ଟା କେମିତି ରହୁଛି? ଦେଖ, ସବୁବେଳେ ସକାଳୁ ଭୋର 5:00ରୁ ଖୋଲିଲା ପରେ ତାଙ୍କର ମଙ୍ଗଳ ଆଳତୀ ସରିଯାଉଛି, ମଙ୍ଗଳ ଆଳତୀ ସରିଲା ପରେ ତାଙ୍କୁ ବାଳଭୋଗ ଗୋଟେ ହେଉଛି, ତାଙ୍କର ଗାଧୁଆ ପାଧୁଆ ସବୁ ହେଇକରି ତାଙ୍କର ଡ୍ରେସ୍ ପ୍ରଟା ସବୁ ଚେଞ୍ଜ ହେଉଛି, ଚେଞ୍ଜ ହେଇକରି ପୂଜା ହେଉଛି, ତାପରେ ଆଳତୀ ହେଉଛି ଆଉ। ଆଳତୀ ପାଇଁ ଗୋଟେ 10-12 ଲୋକ ସବୁ ଆସୁଛନ୍ତି, ଆମର କୀର୍ତ୍ତନ ଚାଲିଥାଉଛି, ରାଜା ମଧ୍ୟ ଆସୁଛନ୍ତି, ରାଜାଙ୍କ ସାମ୍ନାରେ ସବୁ ଆଳତୀ ହେଉଛି ସବୁଦିନ ସବୁଦିନ ରାଜା ଆସୁଛନ୍ତି ସକାଳୁ। ତାଙ୍କେ ଆସୁଛନ୍ତି ସକାଳୁ, ସକାଳୁ ଆସିଲା ପରେ ଆଳତୀ ହେଉଛି, ତାପରେ ଭୋଗ ହେଲା ପରେ ଦର୍ଶନାର୍ଥୀ ଯେତିକି କଲା ପରେ ତାପରେ 12:30ରେ ଆମର ଅର୍ଣ୍ଣଭୋଗ ହେଉଛି, ଶିବ ମନ୍ଦିର ହେଉଛି, ଲକ୍ଷ୍ମୀ ମନ୍ଦିର ହେଉଛି, ତାପରେ ଜଗନ୍ନାଥ ବଳଭଦ୍ର 3 ହେଉଛି, ଜଗନ୍ନାଥଙ୍କର ଭୋଗଟା ବିମଳାକୁ ସମର୍ପଣ ହେଉଛି। ସେମିତି ଭୋଗ ସରିଲା ପରେ ତାପରେ ମହାପ୍ରଭୁ ପୌଢ଼ ପଡ଼ି ଯାଉଛନ୍ତି ଘଣ୍ଟେରେ, ଘଣ୍ଟେରେ ପୌଢ଼ ପଡ଼ିଲା ପରେ ଆଉ ଥରେ 5:30ରେ ଆମର ମନ୍ଦିର ଖୋଲା ହେଉଛି ସନ୍ଧ୍ୟା। ମନ୍ଦିର ଖୋଲିଲା ପରେ ତାଙ୍କର ଆଉ ଥରେ ପୂଜାବିଧି ସବୁ ସରିଯିବ, ସରିଲା ପରେ ଆଳତୀ 6 ଅଧେରେ ଶିବ ମନ୍ଦିର ଆଳତୀ ହେଉଛି ବନ୍ଦ ହେଇଯିବ, ତାପରେ ଜଗନ୍ନାଥଙ୍କର 6:45ରେ, ତାପରେ ବିମଳା 7:00ରେ ଆଳତୀ ହେଉଛି, ହନୁମାନଙ୍କ 7:50-10ରେ ହେବ, ତାପରେ ବିମଳାଙ୍କର ଆଳତୀ ହେବ। ଆଳତୀ ହେଲା ପରେ ଆଉ ଥରେ ତାଙ୍କର ସବୁ ଫୁଲ ଦୁବ ସବୁ ଇଏ କରିକିରି ଅର୍ଣ୍ଣଭୋଗ ହେବ, ମହାଲକ୍ଷ୍ମୀଙ୍କର ହେବ, କ୍ରମା ଇଏ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର 3 ଭୋଗ ହେଉଛି। ଭୋଗ ହେଲା ପରେ 9:00-10:00 ବେଳକୁ ଆମର ମନ୍ଦିର ପୌଢ଼ ପଡ଼ୁଛନ୍ତି। ଦେଖ, ଏଠି ଗୋଟେ ଖାଲି ପଡ଼ିଆ ଥିଲା, କିଛି ଇଏ ନଥିଲା, କିନ୍ତୁ ଜଣେ ଲୋକ ଏଠି ଗାଈ ଚରାଉଥିଲା, ଏହାର ଇଏଟା ଗାଈ ଚରାଉଥିଲା, ସେ ଗାଈ ଚରାଇବା ପାଇଁ ଗୋଟେ ବରଗଛ ଗୋଟେ ଲଗାଇଥିଲା, ସେ ବରଗଛଟାରେ ଛାଇ ହେଇକରି ଗୋରୁ ଗାଈ ଏଠି ସବୁବେଳେ ଶୋଉଥିଲେ, ଆଜି ସେ ଗାଈ ଗୋଠଣାରୁ ଏଡ଼ ବଡ଼ ମନ୍ଦିରଟା 5 ମନ୍ଦିର ସବୁ ଯାକ ହେଇଛି, ତାର ମହାତ୍ମା ଗୋଟେ ରହିଛି ଏଠି। ଆଉ ଗୋଟେ କଥା କି ମନ୍ଦିର ଯେତେବେଳେ ଗୋଟେ ପୁରୁଣା ମନ୍ଦିର ଥିଲା, ତ ଯେତେବେଳେ ନୂଆ ମନ୍ଦିର ତିଆରି ହେବାକୁ ଯାଉଥିଲା, ତ ମାନେ କାହାର ଅବଦାନଟା ବେଶୀ ଥିଲା, ମାନେ ମାନେ କିଏ ସବୁ କିଛି କହିଥିଲେ? ସେ ପୁରୁଣା ମନ୍ଦିର ଥିଲା ବେଳକୁ ଜଣେ ମହାତ୍ମା ଏଠି ଆସିଥିଲେ, ତାଙ୍କୁ ଦର୍ଶନ କଲେ, ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି ଗେଟ୍ ବାହାରକୁ ଗଲେ, ଗଲାବେଳକୁ ତାଙ୍କୁ 2 ଲୋକ ଗାଡ଼ିରେ ଚଢ଼ୁଛନ୍ତି, 2 ଲୋକ ତାଙ୍କୁ ଆସିକରି କହିଲେ ଯେ ତୁମେ ଏଇ ବାଉଣ୍ଡରୀ କାନ୍ଥି ସବୁ କରିବ, ଜଗନ୍ନାଥଙ୍କର କିଛି କାମ କରିବାର ଅଛି ବୋଲିକରି ତାଙ୍କେ ଏମିତି ଅନେଇକି ଦେଖିଲା ବେଳକୁ ଆଉ ସେ 2 ଲୋକ କିଏ ନାହିଁ। ତାପରେ ତାଙ୍କର ମନ ପରିବର୍ତ୍ତନ ହୋଇଗଲା, ସେ ବାଉଣ୍ଡରୀ କାନ୍ଥି କହିବେ କ'ଣ, ତାଙ୍କେ ପୁରା ମନୋବଳ ମନ ପ୍ରାଣ ସବୁ ସମର୍ପଣ ଏଠି କରିଦେଲେ, କରିକିରି ଏତିକି କାମ କରିକରି ଯାଉଛନ୍ତି। ଆଚ୍ଛା, ତାଙ୍କୁ ମାନେ ଆମେ କହିବା କି ସ୍ୱୟଂ ଜଗନ୍ନାଥ ଆସିକି ହିଁ ତାଙ୍କୁ ଗୋଟେ ତାଙ୍କ ଦେହରେ ବର୍ତ୍ତମାନ ଜଗନ୍ନାଥ ମଧ୍ୟ ତାଙ୍କେ ଚଳନ୍ତି ଜଗନ୍ନାଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଚ୍ଛା, ତାହେଲେ ଜଗନ୍ନାଥ ନିଜେ ଆସିକି ତାଙ୍କୁ ମାନେ କହିଥିଲେ ଜଗନ୍ନାଥ ବଳଭଦ୍ର 2 ଆସିକି ତାଙ୍କୁ କହିଲେ, ତାଙ୍କେ ଖୋଜିଲେ ଆଉ ସେ 2 ଲୋକ ଦୁଷିଲେନି। ତାପରେ ତାଙ୍କର ମନ ପ୍ରାଣ ଯେତିକି ସବୁ ସମର୍ପଣ କରିଦେଇକିରି ସବୁବେଳେ ରାତି ଦିନ ତାଙ୍କର କାମ ହେଉଛି ଏଇ ଜଗନ୍ନାଥଙ୍କର ମନ୍ଦିର ପାଇଁ। ଆଚ୍ଛା, ତ କେତେ ଦିନ ଲାଗିଲା ପୁରା ମନ୍ଦିରଟା ଏତେ ବଡ଼ ମନ୍ଦିରଟା ତିଆରି ହେବା ପାଇଁ?
ଏତେ ବଡ଼ ମନ୍ଦିର ପାଇଁ ଗୋଟେ 2 ବର୍ଷ ଲାଗିଲା ପୁରା ଆଚ୍ଛା ପୁରା 2 ବର୍ଷ ଲାଗିଲା ତ ମନ୍ଦିରକୁ ଏବେ ତିଆରି ହେଇସାରିଲା ପରେ ପ୍ରତିଷ୍ଠା ହେଇକି କେତେ ବର୍ଷ ହେଲାଣି ପ୍ରତିଷ୍ଠା ହେଇକି 2018 ପ୍ରତିଷ୍ଠା ହେଲା ଆଚ୍ଛା 2000 ପ୍ରତିଷ୍ଠା ହେଲା ଏବେ 3-4 ବର୍ଷ ଚାଲୁଛି ଅକ୍ଷି ତୃତୀୟା ହେଲେ 4 ବର୍ଷ ହେବ ଆଚ୍ଛା ଆଚ୍ଛା କେଉଁ ଟାଇମ୍ରେ ଲୋକମାନେ ଆସନ୍ତି କେଉଁ ଟାଇମ୍ରେ ଦିଆଯାଏ ସକାଳେ ଆମେ ଆସିକି 8ଟାରେ ରୋଷେଇ ଷ୍ଟାର୍ଟ କରୁ ହଁ ଘଣ୍ଟ ବାଜେ ଗୋଟାଏରେ ଗୋଟେ ବେଳୁ ଘଣ୍ଟ ବାଜେ ରାତିରେ ଆମର ଅନ୍ନପ୍ରସାଦ ହୁଏନି ହଁ ସେଟା ଅନ୍ନପ୍ରସାଦ ଭଗବାନ ପାଖରେ ହୁଏ ସେଟା ଆନନ୍ଦ ବଜାରଟି ରାତିରେ ବନ୍ଦ ଆଚ୍ଛା ଆପଣ ମାନେ ଯେବେଠୁ ମନ୍ଦିର ହେଇଛି ସେବେଠୁ ଏବେ ଯେ ସବୁବେଳେ କରୁଛନ୍ତି ସବୁବେଳେ ସବୁଦିନ ସବୁଦିନ ଆଚ୍ଛା ସେଟା ବହୁତ ବଢ଼ିଆ ଜିନିଷ ଆଚ୍ଛା